ଜୟ ଜଗନ୍ନାଥ ସାଙ୍ଗମାନେ and happy new year all of you। ସକାଳୁ ସକାଳୁ ଆଜି ଆମେ ନ୍ୟୁ ଇୟର୍ଟାରେ ଖାଇଲୁ ରସମଲେଇ। ତାପରେ ମୋ ମମି କରିଥିଲା ପାସ୍ତା। ପାସ୍ତାରେ ଟିକେ ଗାଣ୍ଠିଆ ଚୁନା କରି ପକେଇ ଖାଇ ଦେଇଥିଲୁ। ତାପରେ ମୁଁ ଯାଇଥିଲି ଆମ ସଭା ଉପର ଘରକୁ, ଯେଉଁଠି ଜେଜେ କରିଥିଲେ ତାଙ୍କର ଗୋଟେ ଛୋଟ ଲାଇବ୍ରେରୀ। ସୋ ମୁଁ ଗଲାବେଳକୁ ଜେଜେ ସେଠି ତାଙ୍କର ବହିପତ୍ର ସଜଡ଼ା ସଜଡ଼ି କରୁଥିଲେ। ତାପରେ ମମିର ଦେହ ଖରାପ ଥିଲା ବୋଲି ମମିକି ନେଇକି ଯାଇଥିଲି ମେଡ଼ିସିନ ଷ୍ଟୋର୍, କାରଣ ମମି ଦେହରେ ଇଞ୍ଜେକ୍ସନ୍ ଲାଗିବ ଆଉ ମୋ ମମିକୁ ଇଞ୍ଜେକ୍ସନ୍ ବହୁତ ହିଁ ଭୟ। ତାପରେ ମୁଁ ଯାଇଥିଲି ମୋ ବେଷ୍ଟୁ ଘରକୁ। କେତେ ମାସୁମ ସା ଚେହେରା ଏ ପିଲାର, କିନ୍ତୁ ଗୋଡ଼ ପିଲାଟାର ଅପରେସନ୍ ହେଇଛି। ପିଲାଟା ବହୁତ କଷ୍ଟ ପାଉଛି। କେତେ କ୍ୟୁଟ୍ ହସ, ଉଫ୍। ତାପରେ ମୁଁ ଆସିଲା ପରେ ଦେଖିଲି ଜେଜେ ମୋର ଛୋଟ ଛୁଆଙ୍କ ଭଳିଆ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। ତାପରେ ଏ ମହାଶୟଙ୍କୁ ହେଇଥିଲେ ଠାକୁର। ସୋ ମହାଶୟଙ୍କର ଡିମାଣ୍ଡ ବହୁତ, ମୁଁ ପିଜ୍ଜା ଖାଇବି, ବର୍ଗର ଖାଇବି, ଏଇ ଟାଇପ୍ କିଛି। ତାପରେ ତାଙ୍କ ପାଇଁ ଆସିଥିଲା କଞ୍ଚା କଦଳୀ ଘର ଆଗରେ ଟଙ୍ଗେଇବା ପାଇଁ। ଘର ଆଗରେ କଞ୍ଚା କଦଳୀ ଟଙ୍ଗା ହେଇଥିଲା। ତାପରେ ଆସିଥିଲା ତାଙ୍କ ପାଇଁ ପଇଡ଼। ପଇଡ଼ ଆଣିଲା ପରେ ମାଆର ମୋର ଦୋକାନ ପାଖକୁ ଯାଇକି ଚକୋଲେଟ୍ ସେୟାର କରି ଖାଉଥିଲୁ। ତାପରେ ସାର୍ଙ୍କର ଡିମାଣ୍ଡରେ ମୁଁ ସନ୍ଧ୍ୟାବେଳେ ଆସିଯାଇଥିଲି ରାକେଶ ବେକରୀ। ରାକେଶ ବେକରୀରେ ପିଜ୍ଜା, ବର୍ଗର, ଯାହା ବି ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ମିଳେ ତ ମୁଁ ସେଇଠୁ ଆଣିଥିଲି। ତାପରେ ମୋ ମମି କରିଥିଲା ମଟର ଚାଟ୍। ଘରେ ମଟର ଚାଟ୍ ଆମେ ଖାଇଲୁ। ତାପରେ ମୁଁ ରାତିରେ କରିଥିଲି ମୋ ହାତରେ ମେହେନ୍ଦି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ମେହେନ୍ଦି ଭିଡ଼ିଓ ଏମିତି ପକାଏ ବୋଲି ଆଗକୁ, ତ ଆପଣମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଟାଟା।